75ତମ ସ୍ୱାଧୀନତା ଦିବସ ଅବସରରେ ସକାଳ ଖବର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କୋଭିଡ୍ ମହାମାରୀରେ ଆମେ ଅନେକ ସଂଘର୍ଷ କରିଛେ, ଅନେକ ମୁକାବିଲାର ସମ୍ମୁଖୀନ ହୋଇଛେ। ଆଜି ସ୍ୱାଧୀନତା ଦିବସ ଅବସରରେ ସେହି ପୁଣ୍ୟାତ୍ମା ସେହି ମହାପୁରୁଷମାନଙ୍କୁ ସାରା ଦେଶ ଝୁରୁଛି, ସାରା ଦେଶ ପ୍ରଣାମ କରୁଛି। ତ୍ରିରଙ୍ଗା ପତାକା ତଳେ ସମସ୍ତେ ଆମେ ଆଜି ଏକତ୍ରିତ ହୋଇଛେ। ଆଜି ଏତିକି କଥା କହିବି, ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରକୁ ରକ୍ଷା କରିବା ସର୍ବୋପରି ସାଧାରଣ ଲୋକଙ୍କ ପାଇଁ କାମ କରିବା ହିଁ ଆମ ପାଇଁ ବଡ଼ କଥା ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ।